ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଥିଲା ଫ୍ରାଇଡ଼େ ଆଉ ପାଗଟା କିଛି ଏମିତି କରିଥିଲା। ବାବାଙ୍କର ବି ଆଜି ୱାର୍କ ଫ୍ରମ୍ ହୋମ୍ ଥିଲା, ତ ସାଙ୍ଗେ ସାଙ୍ଗେ ଚିକେନ୍ ଅର୍ଡ଼ର କରିଦେଲେ ଆଉ ମୋତେ କହିଲେ ବନେଇ ଦିଅ। ତ ମୁଁ ତାଙ୍କ ଫରମାଇଶରେ ମୋ ଷ୍ଟାଇଲ୍ରେ ବନେଇଦେଲି ଦେଶୀ ଚିକେନ୍। ତ ମୋତେ ଜଲ୍ଦି ଜଲ୍ଦି ବନେଇବାର ବି ଥିଲା। ଏପଟେ ୱାଇଫାଇ ବି ଆମର ଟିକେ ଖରାପ ହେଇଥିଲା, ତ ତାକୁ ତା ଭିତରେ ସଜାସଜି କରିକି ମୋତେ ଚିକେନ୍ ବନେଇବାର ଥିଲା। ଏପଟେ ତାଙ୍କର ମିଟିଂ ବି ଥାଏ, ତ ତା ଭିତରେ ଟିକେ ଟାଇମ୍ ମିଳେ, ସେ ଲଞ୍ଚ ବି କରିବାର ଥିଲା। ତ ସେତିକି ଭିତରେ ମୋତେ ଆଜି ଫଟାଫଟ ଜଲ୍ଦି ଜଲ୍ଦି ରୋଷେଇ ସାରିବାର ଥିଲା। କିଛି ନାହିଁ, ବାସ୍ ଭାତ, ଚିକେନ୍ ଆଉ ପାମ୍ପଡ଼ ହିଁ କରିଦେଇଥିଲି। ତ ଏଠି ବାବା ବାଢ଼ି ଦେଉଛନ୍ତି ଆଉ ମୁଁ ତାଙ୍କୁ ଫାଷ୍ଟ ଖାଇବାକୁ ଦେଲି, କେମିତି କ'ଣ ହେଇଛି କୁହ। ସେ ଖାଇକି ବି କହିଲେ ବଢ଼ିଆ ହେଇଛି, ଯେଉଁଟା ଶୁଣିକି ମୁଁ ବହୁତ ଖୁସି ହେଇଗଲି। ତାପରେ ଆମେ ଟିକେ ଇଭିନିଂରେ ଗଲୁ ମଲ୍, କାହିଁକିନା ଦିନ ସାରା ପୁରା ବିଜି ବିଜି ବିଜି। ଇଭିନିଂରେ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ମଲ୍ ବୁଲି ଆସିଲୁ। ଆଉ ମଲ୍ରେ ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ଯେହେତୁ ଦିୱାଲି ଆସୁଛି, ମଲ୍ଟାକୁ ପୁରା ବଢ଼ିଆ ସେ ସଜେଇ ଦେଇଥିଲେ। ଆଉ ସେଠି କିଛି ଲୋକ ଟ୍ରାଡ଼ିସନାଲି ବି ସମସ୍ତେ ବହୁତ ସଜବାଜ ହେଇଥିଲେ, ଘାଗରା ଚୋଲି ହେରିକା ପିନ୍ଧିକି ସମସ୍ତେ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ବହୁତ ବଢ଼ିଆ ଲାଗୁଥିଲା ମାହୋଲଟା। ତାପରେ ଆମେ କିଛି ଟିକେ ସପିଂ କରିବାର ଥିଲା, ସପିଂ ସାରିକି ଟିକେ ଖାଇ ପିଇକି ତାପରେ ଘରକୁ ପଳେଇ ଆସିଲୁ। Thank you for watching my mini vlog.